ମୋଶା ଜଣେ ଜଡ଼ଜୀବ ବ୍ୟକ୍ତି ଥିଲେ, ମାନେ ଜଣେ ତୋତଲା ବ୍ୟକ୍ତି ଥିଲେ। ମୋଶା ଯେତେବେଳେ କଥା କହିବାକୁ ଲାଗୁଥିଲେ, ଅନେକ ଲୋକ ମୋଶାଙ୍କର କଥାକୁ ଶୁଣି ହସୁ ବି ଥିଲେ, ପରିହାସ କରୁଥିଲେ, ଥଟ୍ଟା କରୁଥିଲେ, ମୋଶାଙ୍କର ମଜାକ ଉଡ଼ାଉଥିଲେ। ଅନେକ ଲୋକଙ୍କର ଭାବନା ଏଇଭଳି ଥିଲା, ଏ ମୋଶା ଦ୍ୱାରା କିଛି ହେଇପାରିବ ନାହିଁ, ଏ ମୋଶା କୌଣସି କାମର ନାହିଁ, ମୋଶା ଜଣେ ବେକାରିଆ ଲୋକ, କିଛି ହେଇପାରିବ ନାହିଁ ମୋଶାଙ୍କ ଦ୍ୱାରା। ଆପଣ ଜାଣିଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଜ ପାଇଁ ଏଇଭଳି ଭାବୁଥିଲେ ମୋଶା ମଧ୍ୟ ଯେ ମୁଁ କୌଣସି କାର୍ଯ୍ୟରେ ଲାଗିବି ନାହିଁ, କାହିଁକି ନା ମୁଁ ତ ଠିକ ସେ କଥା ବି କହି ଜାଣି ନାହିଁ, ମୁଁ ତ ବାକ୍ୟପତି ନୁହଁ, ମୋ ଦ୍ୱାରା କିଛି ହେଇପାରିବ ନାହିଁ, ଆମେ ୟୁଜଲେସ୍ ପର୍ସନ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋଶାଙ୍କୁ ଦେଖି ଲୋକମାନେ ୟୁଜଲେସ୍ ପର୍ସନ ବୋଲି କହିପାରନ୍ତି, ନିଜକୁ ନିଜେ ମୋଶା ଆମେ ୟୁଜଲେସ୍ ପର୍ସନ ବୋଲି କହିପାରନ୍ତି, କିନ୍ତୁ ପରମେଶ୍ୱର ମୋଶାଙ୍କ ପାଇଁ ସେଇଭଳି ୟୁଜଲେସ୍ ପର୍ସନ ଭାବରେ ମୋଶାଙ୍କୁ ଦେଖି ନାହାନ୍ତି। ପ୍ରଭୁ ମୋଶାଙ୍କୁ ପରମେଶ୍ୱର ୟୁଜଫୁଲ ଭାବରେ ହିଁ ଦେଖିଲେ, କାହିଁକି ନା ପରମେଶ୍ୱରଙ୍କର ଦୃଷ୍ଟିରେ ମୋଶା ଜଣେ ବହୁମୂଲ୍ୟ ବ୍ୟକ୍ତି ଥିଲେ। ସେଇଥିପାଇଁ ଲକ୍ଷ ଲକ୍ଷ ଇସ୍ରାଏଲ ଲୋକମାନଙ୍କର ନାୟକ ଭାବରେ ପରମେଶ୍ୱର ସେଇ ମୋଶାଙ୍କୁ ହିଁ ବାଛିଲେ। ଯୋଉଠି ପରିହାସ କରାଗଲେ, ଯୋଉଠି ନିନ୍ଦା ପାଇଲେ, ଯୋଉଠି ଥଟ୍ଟା କରାଗଲେ, ସେଇଠି ହିଁ ପରମେଶ୍ୱର ସେମାନଙ୍କ ମଧ୍ୟରେ ହିଁ ଗୋଟେ ପାୱାରଫୁଲ ଲିଡର ଭାବରେ ମୋ ପରମେଶ୍ୱର ବ୍ୟବହାର କଲେ। ଜୋସେଫ, ଭାଇମାନଙ୍କ ଦ୍ୱାରା ବିକ୍ରୟ କରାଯାଇଥିବା ବ୍ୟକ୍ତି, ଭାଇମାନଙ୍କ ଦ୍ୱାରା ଧୋକା ପାଇଥିବା ବ୍ୟକ୍ତି, ଗୋଟେ ବନ୍ଦୀ ଅବସ୍ଥାରେ ଦାସତ୍ୱ ରୂପେ ମିଶ୍ର ଦେଶରେ ଜୋସେଫ ରହିଥିବା ବେଳେ, ସେଇଭଳି ପରିସ୍ଥିତିରେ ମଧ୍ୟ ଜୋସେଫ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଥିଲେ। ସେଥିପାଇଁ ଜୋସେଫଙ୍କର ବିଶ୍ୱସ୍ତତାକୁ ଦେଖି ମୋ ପରମେଶ୍ୱର ଯୋଉଠି ଦାସ ରୂପେ ଅଛନ୍ତି, ଯୋଉଠି ବନ୍ଦୀ ରୂପେ ଅଛନ୍ତି, ସେଇଠି ହିଁ ଜୋସେଫଙ୍କର ମସ୍ତକକୁ ଉଠାଇଲେ, ଉନ୍ନତ କଲେ। ବନ୍ଦୀ ରୂପେ ରହିଥିବା ଜୋସେଫକୁ ପ୍ରଧାନମନ୍ତ୍ରୀ ଭାବରେ ମୋ ପରମେଶ୍ୱର ଆଶୀର୍ବାଦ କଲେ। ହାଲେଲୁୟା! ଶମିରୋଣୀୟ ସ୍ତ୍ରୀ, ଯୋଉ ସ୍ତ୍ରୀ ସମାଜରେ ଗୋଟେ ଖରାପ ନାମ ପାଇଅଛି, ଯୋଉ ସ୍ତ୍ରୀ ସହିତ ଲୋକମାନେ କଥା ହେବା ପାଇଁ ମଧ୍ୟ ଇଚ୍ଛା କରନ୍ତି ନାହିଁ, ଯୋଉ ସ୍ତ୍ରୀକୁ ଲୋକମାନେ ଘୃଣା କରନ୍ତି, ଗାଁରେ, ନିଜ ଗାଁରେ ଲୋକମାନେ, ନିଜସ୍ୱ ଲୋକମାନେ ଘୃଣା କରନ୍ତି ଏଇ ସ୍ତ୍ରୀକୁ, ସେଇଭଳି ସ୍ତ୍ରୀ, ଶମିରୋଣୀୟ ସ୍ତ୍ରୀ, ସେଇ ସ୍ତ୍ରୀ ଯେତେବେଳେ ପ୍ରଭୁ ଯୀଶୁଙ୍କ ସହିତ ସାକ୍ଷାତ କଲେ, ପ୍ରଭୁ ଯୀଶୁଙ୍କୁ ନିଜ ପରିତ୍ରାଣ କର୍ତ୍ତା ରୂପେ ଗ୍ରହଣ କଲେ, ଯେତେବେଳେ ପ୍ରଭୁ ଯୀଶୁଙ୍କ ସେଇ ପ୍ରେମରେ ପଡ଼ିଗଲେ, ଖରାପ ନାମ ଥିବା ସେଇ ସ୍ତ୍ରୀକୁ ହିଁ ପରମେଶ୍ୱର ଅନେକ ଆତ୍ମା ଲାଭ କରିବା ଗୋଟେ ମିଶନାରୀ ଭାବରେ ପ୍ରଭୁ ଠିଆ କଲେ, ବ୍ୟବହାର କଲେ। ହାଲେଲୁୟା! ପ୍ରିୟ ଭାଇ, ଆଜି ଆପଣଙ୍କୁ ଦେଖି ଲୋକମାନେ ଥଟ୍ଟା କରୁଅଛନ୍ତି, ଆପଣଙ୍କର ମଜାକ ଉଡ଼ାଉଅଛନ୍ତି। ଲୋକମାନେ କହୁଅଛନ୍ତି, ତୁ କିଛି କାମକୁ ନାହିଁ, ତୋ ଦ୍ୱାରା କିଛି ହେଇପାରିବ ନାହିଁ, ତୋ ଠାରେ କିଛି ନାହିଁ, ତୁମେ ଗଲ, ତମର ଲାଇଫ ଗଲା ବୋଲି ଲୋକମାନେ ଆପଣଙ୍କୁ ଦେଖି ଏଇଭଳି କହୁଅଛନ୍ତି ବୋଧେ। ପ୍ରିୟ ଭଉଣୀ, ଏଇଭଳି କହୁଅଛନ୍ତି ବୋଧେ। ପ୍ରିୟ ଭାଇ, ନିରାଶ ହୁଅ ନାହିଁ, ଦୁଃଖ କର ନାହିଁ, ଭାଙ୍ଗି ପଡ଼ ନାହିଁ। ମୁଁ କିଛି କାମର ନାହିଁ, ମୁଁ ବେକାରିଆ ବୋଲି ନିଜକୁ ନିଜେ ଏଇଭଳି କୁହନ୍ତୁ ନାହିଁ। ପରମେଶ୍ୱରଙ୍କର ଦୃଷ୍ଟିରେ ଆପଣ ବହୁମୂଲ୍ୟ ଅଟ। ପ୍ରଭୁ ଆପଣଙ୍କୁ ପ୍ରେମ କରୁଅଛନ୍ତି। ପରମେଶ୍ୱର ଆପଣଙ୍କ ଦୁଃଖକୁ ଦେଖୁଅଛନ୍ତି। ପରମେଶ୍ୱର ଆପଣଙ୍କର ଭଗ୍ନ ଅନ୍ତଃକରଣକୁ ଦେଖୁଅଛନ୍ତି। ଏ ସମୟରେ ଯଦି ଆପଣ ପ୍ରଭୁଙ୍କ ନିକଟରେ ଆସିବ, ପରମେଶ୍ୱରଙ୍କୁ ଆପଣ ହୃଦୟ ଦେବ, ପରମେଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିବ, ପରମେଶ୍ୱରଙ୍କୁ ଆପଣ ସମ୍ପୂର୍ଣ୍ଣ ନିର୍ଭର ତାଙ୍କ ଠାରେ କରିପାରିବ, ଯୋଉଠି ହାରି ଯାଇଅଛନ୍ତି, ଯୋଉଠି ନିନ୍ଦା ପାଇଅଛନ୍ତି, ଯୋଉଠି ଆପଣ ଅପଦସ୍ଥ ହୋଇଅଛନ୍ତି, ଯୋଉଠି ଆପଣଙ୍କୁ ଲୋକମାନେ ଘୃଣା କଲେ, ସେଇ ଜାଗାରେ ହିଁ ମୋ ପରମେଶ୍ୱର ଆପଣଙ୍କର ମସ୍ତକକୁ ଉଠାଇବେ। ସେଇ ଜାଗାରେ ହିଁ ମୋ ପରମେଶ୍ୱର ଆପଣଙ୍କୁ ଉନ୍ନତ କରିବେ। ସେଇ ଜାଗାରେ ହିଁ ମୋ ପରମେଶ୍ୱର ଆପଣଙ୍କୁ ମହାନ କରିବେ। ସେଇ ଜାଗାରେ ହିଁ ମୋ ପରମେଶ୍ୱର ଆପଣଙ୍କୁ ବ୍ୟବହାର କରିବେ। ହାଲେଲୁୟା!